ଦୀର୍ଘଦିନ ଧରି ବାଲେଶ୍ୱର ପୌରାଞ୍ଚଳର ଅବ୍ୟବସ୍ଥିତ ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସଫେଇ କାର୍ଯ୍ୟର ଘରୋଇକରଣ ପରେ ନୂଆ ଠିକାଦାର ଫେବୃଆରୀ ମାସ 1 ତାରିଖରୁ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର ପୁରୁଣା ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 240 ଜଣ ସଫେଇ କର୍ମଚାରୀ ପୁନଃ ନିଯୁକ୍ତି ଦାବିରେ ସଫେଇ କାର୍ଯ୍ୟ ବନ୍ଦ କରିବା ସହ ପୌରପାଳିକା କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଗତ ଅକ୍ଟୋବର ମାସରୁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ସତ୍ତ୍ୱେ ପୌର କର୍ତ୍ତୃପକ୍ଷ ଫେବୃଆରୀ ମାସ 1 ତାରିଖରୁ କାର୍ଯ୍ୟ ଆରମ୍ଭ ପାଇଁ କଟକର ସ୍ୱର୍ଣ୍ଣଦେବୀ ଏଜେନ୍ସିକୁ କାର୍ଯ୍ୟାଦେଶ ଦେଇଥିବା ଜଣାପଡ଼ିଛି। ସେହି କ୍ରମରେ ଠିକାଦାରଙ୍କ ପ୍ରତିନିଧି ସୌମ୍ୟରଞ୍ଜନ ଜେନା କିଛି ନୂଆ ସଫେଇ କର୍ମଚାରୀଙ୍କୁ ଧରି ସଫେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ବାହାରିବା ସମୟରେ ପୂର୍ବରୁ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ଠିକାଦାର ସଂସ୍ଥାର ଗାଡ଼ି ଅଟକାଇବା ସହ ଧାରଣାରେ ବସିଥିଲେ। ନୂଆ ଠିକାଦାର ସେମାନଙ୍କୁ ବାଦ ଦେଇ ବାହାର ଜିଲ୍ଲାର ସଫେଇ କର୍ମଚାରୀଙ୍କ ଦ୍ୱାରା ବାଲେଶ୍ୱର ପୌରପାଳିକା ଅଞ୍ଚଳର ସଫେଇ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଥିଲେ। ସଫେଇ କାର୍ଯ୍ୟର ଘରୋଇକରଣ ହେବା ପରେ ବାଲେଶ୍ୱର ସହରର 240 ଜଣ ସଫେଇ କର୍ମଚାରୀ ଦୀର୍ଘ 5 ମାସ ଧରି ସଫେଇ କରୁଥିବା ବେଳେ ହଠାତ୍ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବାକୁ ଧାରଣାକାରୀମାନେ ବିରୋଧ କରିଥିଲେ। ପୁନଃ ନିଯୁକ୍ତି ନ ମିଳିବା ଯାଏ ବାଲେଶ୍ୱରରେ ସଫେଇ କାର୍ଯ୍ୟ ବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଧାରଣା ହେଉଛି ଯେ ବାଲେଶ୍ୱର ମ୍ୟୁନିସିପାଲିଟି ଅକ୍ଟୋବର ମାସରୁ ଟେଣ୍ଡର ପ୍ରାଇଭେଟାଇଜେସନ କଲାଣି, କିନ୍ତୁ ପ୍ରାଇଭେଟାଇଜେସନ ତାଙ୍କୁ ୱାର୍କ ଅର୍ଡର ନଦେବାରୁ ହଠାତ୍ ଗତକାଲି ତାଙ୍କୁ ୱାର୍କ ଅର୍ଡର ଦେଇଛି। ଯେଉଁ ୱାର୍କ ଅର୍ଡର ଦେବା ଫଳରେ ଯେଉଁ ନୂଆ କଣ୍ଟ୍ରାକ୍ଟର ଆସି ସେ ଆଜି କାମ ନୂଆ ପିଲାଙ୍କୁ ନେଇକି କାମ ଆରମ୍ଭ କରିବାକୁ ଯାଉଥିଲା। ଯେଉଁ 5 ମାସ ହେଲା ଆମର 240 ପିଲା ଖଟୁଥିଲେ ସେମାନଙ୍କୁ କୌଣସି କାର୍ଯ୍ୟକ୍ରମରେ ରଖୁନଥିଲା, ସେମାନଙ୍କୁ ବିଦା କରିକି ନୂଆ କର୍ମଚାରୀଙ୍କୁ ନେଇକି କାମ ଆରମ୍ଭ କରିବା ପାଇଁ ଯାଉଥିଲା। ସେଥିପାଇଁ ଆମେ ବାଲେଶ୍ୱର ଟାଉନକୁ ଟୋଟାଲ କାମରେ ବନ୍ଦ କରିବା ପାଇଁ ଆମେ ଧାରଣା ଦେଇଥିଲୁ। ସଫେଇ କର୍ମଚାରୀଙ୍କ ବିରୋଧ ଯୋଗୁଁ ପୌରପାଳିକା କାର୍ଯ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ସେଠାରେ ପହଞ୍ଚି ସଫେଇ କର୍ମଚାରୀ ଓ ଠିକାଦାର ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ କାର୍ଯ୍ୟରତ 240 ଜଣ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ପରେ ଆବଶ୍ୟକ ଅନୁଯାୟୀ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଅତିରିକ୍ତ ଜିଲ୍ଲାପାଳ ଠିକାଦାର ସଂସ୍ଥାକୁ ପରାମର୍ଶ ଦେଇଥିଲେ। ନୂତନ ଠିକାଦାର ଯେହେତୁ ବର୍ତ୍ତମାନ ଆମ କାମ କରିବା ଆଜିଠାରୁ, ସେଥିପାଇଁ ସେମାନେ ଆମର ଯେଉଁ ଠିକାରେ ଯେଉଁ ସଫେଇ କର୍ମଚାରୀ ମାନେ କାମ କରୁଥିଲେ ତାଙ୍କର ଗୋଟେ ମନ ଭିତରେ ଭାବ ଥିଲା ଯେ ସେ ଆମକୁ କାଳେ କାର୍ଯ୍ୟ ଦେବେ ନାହିଁ। ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିକି କଥାବାର୍ତ୍ତା କଲୁ, ସମସ୍ତେ ଥିଲେ ଯେଉଁମାନେ ଆମର ପୁରୁଣା କାମ କରୁଥିଲେ ଠିକାରେ ଯେଉଁ ସଫେଇ କର୍ମଚାରୀ ମାନେ ସେମାନଙ୍କୁ ଆଗେ ନେବା ପାଇଁ ଆମେ କହିଛୁ। ସେମାନେ ନେଇସାରିଲା ପରେ ଯଦି ତାଙ୍କର ଅଧିକା ଲୋକ ଆହୁରି ଦରକାର ତାହେଲେ ସେ ନୂତନ ଭାବରେ ଅନ୍ୟମାନଙ୍କୁ ମଧ୍ୟ ନେଇପାରିବେ, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟଲି ଯେଉଁମାନେ ପୂର୍ବତନ ଠିକାଦାରଙ୍କ ପାଖରେ ଯେଉଁ ସଫେଇ କର୍ମଚାରୀ ମାନେ ଆମର ମ୍ୟୁନିସିପାଲିଟି ପାଇଁ କାମ କରୁଥିଲେ ସେମାନଙ୍କୁ ସେ ପ୍ରଥମେ ଏନଗେଜ୍ କରିବେ, ସେଥିପାଇଁ ସେମାନେ ରାଜି ହେଇଛନ୍ତି। ସେଥିପାଇଁ ଆମ ଯେଉଁ କର୍ମଚାରୀମାନଙ୍କର କିଛି ଆପତ୍ତି ଅଭିଯୋଗ ରହିବ ନାହିଁ, ସେମାନେ ସବୁ ଆଗେ କାମ ପାଇବେ ତାପରେ ଅନ୍ୟମାନେ ପାଇବେ। ସେହି ଅନୁସାରେ ଠିକାଦାର ସଂସ୍ଥା ମଧ୍ୟ ବାଲେଶ୍ୱରର 240 ଜଣ ସଫେଇ କର୍ମଚାରୀଙ୍କ ନିଯୁକ୍ତି ପାଇଁ ରାଜି ହେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ବାଲେଶ୍ୱରରେ ଯେମିତି କଟକ ଭୁବନେଶ୍ୱର ରାଉରକେଲା କର୍ପୋରେସନ ଗୁଡ଼ାକରେ ଯେମିତି ନୂଆ ନୂଆ ଟେକ୍ନୋଲୋଜି ସବୁ ଚାଲିଛି, ଆମେ ଚେଷ୍ଟା କରୁଛୁ ଯେ ବାଲେଶ୍ୱରରେ ବି ସେମିତି ଟେକ୍ନୋଲୋଜି ପୁଟ୍ କରିବା ପାଇଁ। ଆଗାମୀ ଦିନରେ ଯଦି ଆଗକୁ ଆଉ ସ୍କୋପ୍ ମିଳେ ମ୍ୟୁନିସିପାଲିଟି ତରଫରୁ ତ ଆମେ ଆହୁରି ବି ଅଧିକା କିଛି କରିବା ପାଇଁ ଚେଷ୍ଟା କରୁ। ଏଠି ବିରୋଧ କରିବାର କିଛି ନାହିଁ, ଗୋଟେ ଜିନିଷ ନା ନା ବସିଥିଲେ ମାନେ ଜିନିଷ ହେଉଛି ଯେ କ'ଣ ସେମାନେ ବୁଝିଥିଲେ କ'ଣ ନାହିଁ ସେଟା ତ ଆମେ ଜାଣିନୁ। ଆମେ ତ ଆସିଥିଲୁ ମ୍ୟୁନିସିପାଲିଟି ପାଖରୁ, ଆମେ ଟେଣ୍ଡର ନେଲୁ, ମ୍ୟୁନିସିପାଲିଟି ସହିତ ଏଗ୍ରିମେଣ୍ଟ କଲୁ, ୱାର୍କ ଅର୍ଡର ନେଲୁ, ମ୍ୟୁନିସିପାଲିଟି ଆଜି ଇନାଗୁରେସନ କରିଦେଲେ। ଆମେ ବାହାର ପିଲାଙ୍କୁ ନେବାର ନାହିଁ, ଏଇ ପିଲାମାନେ କାମ କରିବେ, ଯେଉଁ ପିଲାମାନେ ନିଡ଼ଫୁଲ ସମସ୍ତେ ଏଠି କାମ କରିବେ, କାହାକୁ ମନା ନାହିଁ। ଯେତିକି କ୍ରାଇଟେରିଆ ରହିଛି ମ୍ୟୁନିସିପାଲିଟିର ପ୍ରତ୍ୟେକଟା ଜିନିଷରେ ଯେତିକି କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆ ଅନୁସାରେ କାମ ହେବ।